नमस्कार, सुप्रभात। मुझ ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु आपमान को प्रश्न आपण मानक समस्या उपरे आमर कार्यक्रम भाग्य भविष्य आपण मानक प्रश्न रोचे समस्या रोचे तले स्क्रीन ने फ्लाश होता नंबर आपण आमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख केमती आपन को मिल पार कौन अच्छे आप जुग के म्यारेज हम म्यारेज पार्टनर स्वभाव आपं सहित केत मेच कर पर म्यारेज पर कैसे उत्तम बुझापणा रखिपर आप म्यारेज पार्टनर आप लव म्यारेज करेंगे कि आरेंज म्यारेज आपारे कौन अच्छे आपको जातक जुग से देखुं चेक करपों जतक को चेक कर लग्न सेकेंड हाउस फोर्थ हाउस सेभेन्थ हाउस एइथ हाउस ट्वेल्थ हाउस को ये हाउस मानक कौन रोच शुभग्रह प्रभाव एवं कौन रोच अशुभ ग्रह प्रभाव जदि शुभग्रह प्रभाव रोच हाउस मानक बहुत भाग कटिपर आप म्यारेज लाइफ बहुत भल रहा स्वभाव जहाँ भी डिसीजन ने लाइफ पारिवारिक सुख शांति बहुत भाग मिल पार आप डिसीजन पॉजिटिव रहा प्रत्येक समय किंतु पाप ग्रह अधिका प्रभाव रे प्रत्येक समय मनमोटाप लग रहा भी लाइफ टेंशन ने मैरिज लाइफ नेगेटिव होपण स्ट्रगल भितर आप गति करेंगे से देखते कौन जो आप जातक के मेरेज हम कौन दशा चलती बर्तमान समय जड़े कलर जो कथ हलो नमस्कार नमस्कार कहतु जन कहतु जन्म तारीख जन्मस्थान कहतु कौन जाने चाहती आपण आपण को विषय रे सर माने एपर घर गोटे करिया छु चाहू छु किंतु एपर जने किछि भी हे पामने हम गाँव रे घर करले ठीक होबो किबा माने दूर रे टिके डिस्टेंस रे बाजार जगह रे घर करले ठीक होबो आ केबे कोन होबो टिके जाने आबु चाहू छु। अच्छा अच्छा ठीक अछि आ ग्या आपण जाबी करिया को चाहू छंती कंस्ट्रक्शन करिया को चाहू छंती घर करिया को चाहू छंती लग्न रहू छ आपकर मीन लग्न जेतु आपकर जल तत्व लग्न लग्नाधिपति चंद्र लग्नाधिपति बृहस्पति आप हरस्कोप जेहतु ट्वेल्थ हाउस पोजिशन रखुच राशि रोचे आप मकर राशि धनिष्ठ नक्षत्र मकर राशि घर करने चाहते आप करेंगे डिसीजन ना चाहते विशेषकर देखते जन्मस्थान आप घर करूँ ना किसी ना कि डिस्टान्स घर करूँ बहुत भल रही आपको पारिवारिक सुख शांति बहुत भल मिल पार आपको कहीं फोर्थ हाउस लॉर्ड बुध आप हरस्कोप जेहतु लग्न पोजिशन रोचे शनि पूर्ण दृष्टि चंद्र उपर रोच से घर टू दूर आप घर करें निजर जन्मस्थान आपड़ी घर करुँच बहुत भल फ्यूचर आप कटिपर घर सुख प्रपरली आपको मिल पार कि मानसिक अस्थिरता प्रत्येक समय लग रही प्रत्येक समय स्ट्रेस फैक्टर अधिक रोचे आपन को वर्तमान समय नेगेटिव अच्छी आपं कि आगे बहुत भल समय आपको जहाँ भी डिजायर रखुंट घर करने 10 June 2022 पर बहुत भल समय आ बहुत भल घर करें आप गोटे प्रतिकार करूँ लाइफ एचिवमेंट राइट हैंड रो लिटिल फिंगर गोटे पाना पिंधतु आपं प्रॉपर्ली डिसीजन पॉजिटिव डिसीजन एवं लाइफ प्रॉपर्ली आप जहाँ भी करा चाहते करें मानसिक अस्थिरता प्रत्येक समय लग रही कन्फ्यूजन शिकार होती आप जहाँ भी डिसीजन नौ बहुत समय नेगेटिव से राइट हैंड रो इंडेक्स फिंगर में ब्लू मून पिंधतु मानसिक स्थिरता एवं आपंकर डिसीजन बहुत पॉजिटिव रहा ब्लैक कलर को टोटल अवॉइड करूँ ग्रीन कलर येलो कलर व्हाइट कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपको। तो दर्शक बंधु आलोचना कर देखुं आप जातक कौन जो अच्छी वैवाहिक दाम्पत्य सुखपी कहीं बहुत जीवन में बहुत समय देखा जा समस्या आसी स्वामी स्त्री मध्य किसी ना कि मतभेद लग रही मतपार्थक्य लग रही मतांतर मनातर लग रही प्रत्येक समय किसी ना कि डिस्टर्बेंस क्रिएट हो मानसिक अशांति आप लक्ष्य कर देखुं चेक कर जातक कौन जो रोचे कहीं बहार काराग्रह शुक्र दाम्पत्य सुखर काराग्रह शुक्र के पॉजिटिव कंडीशन अच्छी
ଯଦି ଶୁକ୍ର ବହୁତ ଭଲ କଣ୍ଡିସନ୍ ଅଛି ତାହେଲେ ବହୁତ ଭଲ ସୁଖ ଆପଣଙ୍କୁ ମିଳିପାରିବ, ବହୁତ ଭଲ ଲାଇଫ୍ ପାର୍ଟନର୍ ମଧ୍ୟ ଆପଣ ପାଇପାରିବେ। କିନ୍ତୁ ଯଦି ଦେଖନ୍ତୁ ଶୁକ୍ର ପାପଗ୍ରହଙ୍କର ଅଧିକ ପ୍ରଭାବ ରହୁଛି, ଯେମିତିକି ଶୁକ୍ର ରାହୁର ପ୍ରଭାବ ରହିଛି, ଶୁକ୍ର ରାହୁର କଞ୍ଜକ୍ସନ୍ ବନୁଛି ଆପଣଙ୍କ ହରୋସ୍କୋପ୍ରେ, ଶୁକ୍ର କେତୁର କଞ୍ଜକ୍ସନ୍ ଅଛି, ଶୁକ୍ର ଶନିର କଞ୍ଜକ୍ସନ୍ ବନୁଛି ଆପଣଙ୍କ ହରୋସ୍କୋପ୍ରେ, ତାହେଲେ ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, ମ୍ୟାରେଜ୍ର ସୁଖ ଆପଣ ପାଇପାରିବେ ନାହିଁ, ଅଧିକା ଷ୍ଟ୍ରଗଲ୍ ରହିବ, ପ୍ରତ୍ୟେକ ସମୟରେ ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ ଆପଣଙ୍କର ଜୀବନରେ, ସାଂସାରିକ ସୁଖ ମିଳିବା ପାଇଁ ଆପଣଙ୍କୁ କଷ୍ଟ ହେବ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ସାଂସାରିକ ସୁଖର କାରକ୍ରମ, ସୁଖର କାରକ୍ରମ ଶୁକ୍ର କେତେ ଷ୍ଟ୍ରଙ୍ଗ ଅଛି। ଯଦି ଶୁକ୍ର ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣ ବହୁତ ଭଲ ପାଇପାରିବେ, ବହୁତ ଭଲ ଆପଣଙ୍କର ସମ୍ପର୍କ, ମଧୁର ସମ୍ପର୍କ ମଧ୍ୟ ଗଢ଼ିପାରିବେ। ଯଦି ଶୁକ୍ର ପାପଗ୍ରହଙ୍କ ପ୍ରଭାବ ରହିଛି ତାହେଲେ କିଛି ନା କିଛି ମନମୋଟା ବ୍ଲାକିକ୍ ରହିବ, ମତାନ୍ତର ମନାନ୍ତର ଯୋଗୁଁ ପ୍ରତ୍ୟେକ ସମୟରେ ସାଂସାରିକ ସୁଖରୁ ଆପଣ ବଞ୍ଚିତ ରହିବେ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଆପଣଙ୍କ ଜାତକରେ, ବିଶେଷ କରି ଶୁଭଗ୍ରହ ବୃହସ୍ପତି ଏବଂ ଶୁକ୍ର ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, କାହିଁକିନା ଶୁକ୍ର ସ୍ତ୍ରୀ କାରକଗ୍ରହ, ପୁଅମାନଙ୍କ ଜାତକରେ ବିଶେଷ କରି ଦେଖାଯାଏ, ଯଦି ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି ଏବଂ ଶୁଭଗ୍ରହଙ୍କର ପ୍ରଭାବ ରହିଛି, ଶୁକ୍ର ବୃଷ ରାଶିରେ, ତୁଳା ରାଶିରେ, ମୀନ ରାଶିରେ, କେନ୍ଦ୍ର ତ୍ରିକୋଣ ସ୍ଥାନରେ ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ, ବହୁତ ଭଲ ସ୍ତ୍ରୀ ଆପଣଙ୍କୁ ମିଳିପାରିବେ। କିନ୍ତୁ ଯଦି ଶୁକ୍ର ପାପଗ୍ରହଙ୍କ ପ୍ରଭାବ ରହିଛି ତାହେଲେ ଆପଣଙ୍କୁ ରଙ୍ଗ ଲାଇଫ୍ ପାର୍ଟନର୍ ମିଳିବେ ଏବଂ ମ୍ୟାରେଜ୍ ପରେ ଅଧିକା ଅଶାନ୍ତି କ୍ରିଏଟ୍ ହେବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ଝିଅମାନଙ୍କ ଜାତକରେ ଦେଖନ୍ତୁ ସ୍ୱାମୀ କାରକଗ୍ରହ ବୃହସ୍ପତି କେତେ ଷ୍ଟ୍ରଙ୍ଗ ଅଛି, ସାତ୍ୱିକ ଗ୍ରହ ବୃହସ୍ପତି, ଏଥିକାଲ୍ ପ୍ଲାନେଟ୍ ବୃହସ୍ପତି ଆପଣଙ୍କ ଜାତକରେ କେତେ ଷ୍ଟ୍ରଙ୍ଗ ଅଛି। ଯେହେତୁ ବୃହସ୍ପତି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ଏଥିକାଲ୍ ଟେଣ୍ଡେନ୍ସି ରଖିବେ ଆପଣଙ୍କର ଲାଇଫ୍ ପାର୍ଟନର୍, ବହୁତ ଭଲ ସ୍ୱାମୀ ପ୍ରାପ୍ତି ଆପଣଙ୍କୁ ହୋଇପାରିବେ, ସ୍ପିରିଚୁଆଲିଟି ବହୁତ ଭଲ ରହିବ ତାଙ୍କ ଭିତରେ ଏବଂ ବହୁତ ଭଲ କ୍ୟାରେକ୍ଟର ମଧ୍ୟ ରହିବେ, ବହୁତ ଭଲ ସ୍ୱଭାବ ମଧ୍ୟ ରହିବ ତାଙ୍କର। ଲାଇଫ୍ରେ ଯାହା ବି ଡିସିସନ୍ ନେବେ ଆପଣଙ୍କୁ ପ୍ରତ୍ୟେକ ସମୟରେ ସପୋର୍ଟ ମଧ୍ୟ କରିବେ, ପ୍ରତ୍ୟେକ ସମୟରେ ପଜିଟିଭ୍ ଡିସିସନ୍ ନେବା ପାଇଁ ଚେଷ୍ଟା କରିବେ। ଆଉ ଜଣେ କଲେ ଦୁର୍ଯ୍ୟ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 14 December 2003। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ବର୍ତ୍ତମାନ ଏକ୍ଜାମିନେସନ ଲେଖିବାକୁ ଚାହୁଁଛନ୍ତି, କ'ଣ ରେଜଲ୍ଟ କରିବେ, ମନ ଭିତରେ ଅଧିକା ଇଚ୍ଛା ଉତ୍କଣ୍ଠା ରହୁଛି। ବିଶେଷ କରି ଦେଖନ୍ତୁ ବର୍ତ୍ତମାନ ସମୟରେ ଚାଲିଛି ଶୁକ୍ର ରାହୁରେ ଚନ୍ଦ୍ର, ଯେହେତୁ ଚନ୍ଦ୍ର ଆପଣଙ୍କ ଜାତକରେ ଫିଫ୍ଥ ହାଉସ୍ରେ ପୋଜିସନ୍ ନେଉଛି, ଆପଣଙ୍କ ରାଶି ରହୁଛି କର୍କଟ ରାଶି 9/4। ଯେହେତୁ କର୍କଟ ରାଶିରେ ଲର୍ଡ଼ ରହୁଛି, ଚନ୍ଦ୍ର ଆପଣଙ୍କର ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଲଗ୍ନ ଲଗ୍ନାଧିପତି ବୃହସ୍ପତି, ଏଜୁକେସନ୍ର କାରକଗ୍ରହ ବୃହସ୍ପତି ଯେହେତୁ ସିକ୍ସଥ ହାଉସ୍ରେ ପୋଜିସନ୍ ନେଉଛି, ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ପ୍ରତ୍ୟେକ ସମୟରେ ହେଲ୍ଥ ଇସ୍ୟୁ ଆସିଯାଉଛି ଆପଣଙ୍କୁ, ଥଣ୍ଡା ରିଲେଟେଡ଼୍ ସମସ୍ୟା, ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଏବଂ ବଡି ପେନ୍, ଜଏଣ୍ଟ ପେନ୍ ଏବଂ ଲେଜିନେସ୍ ମଧ୍ୟ ପ୍ରତ୍ୟେକ ସମୟରେ ପିଲାକୁ ରହିବ। ଲେଜିନେସ୍ ଯୋଗୁଁ ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହିଁ ପଢ଼ାପଢ଼ିରେ ବର୍ତ୍ତମାନ ସମୟରେ, ଯାହା ବି ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛି ଆଗକୁ ଏତେ ଭଲ ସମୟ ରହିବ ନାହିଁ ଆପଣଙ୍କୁ, କନ୍ସେନ୍ଟ୍ରେସନ୍ ଅଭାବ ଯୋଗୁଁ ବହୁତ ଭଲ ଏକ୍ଜାମିନେସନ୍ ରେଜଲ୍ଟ କରିପାରିବ ନାହିଁ ପିଲା, ବର୍ତ୍ତମାନ ନେଗେଟିଭ୍ ଅଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର ଏଜୁକେସନ୍ ପାଇଁ, ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। 25 September 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର ଏଜୁକେସନ୍ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ଏକ୍ଜାମିନେସନ୍ ଲେଖିବେ ଷ୍ଟ୍ରଗଲ୍ କରିବେ, ଆପଣ ଇଚ୍ଛା ମୁତାବକ ରେଜଲ୍ଟ ଆପଣ କରିପାରିବେ ନାହିଁ, ଅଧିକା ନେଗେଟିଭ୍ ରହିବ ଆପଣଙ୍କ ପାଇଁ, ସେଥିପାଇଁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି। ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଦେବ ମଧ୍ୟ ଆପଣଙ୍କ ନାମକୃତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ସ୍ଥିତିକୁ ନେଇକି, ବହୁତ ଭଲ କରିପାରିବେ, ବହୁତ ଭଲ ଗ୍ରୋଥ୍ ମଧ୍ୟ ମିଳିପାରିବ ଆପଣଙ୍କୁ। ଏଜୁକେସନ୍ରେ ଗ୍ରୋଥ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ କନ୍ସେଣ୍ଟ୍ରେସନ୍ ଅଭାବ ରଖୁଛନ୍ତି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ।
ତଦର୍ଶ ବନ୍ଧୁ ଆଲୋଚନା କରୁଛନ୍ତି। ଆଉ ଜଣେ କଲେ ଜଣ କଥା ହବା। ହ୍ୟାଲୋ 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 ସାର୍, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ମୋର ରାଶି ଟିକେ କହିଦିଅନ୍ତୁ। ମୋ ନାଁ ସୁଶାନ୍ତ ଭୈରାଗୀ। ଆଜ୍ଞା ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। 2022 ଠିକ ଅଛି, ଆପଣ ଜନ୍ମ ତାରିଖ କନଫର୍ମ କରନ୍ତୁ, ଆମକୁ ଆଉ ଥରେ କଲ୍ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛି, ବହୁ ସମୟରେ ଦେଖାଯାଉଛି ଆପଣଙ୍କର ବିବାହ ପାଇଁ, କାହିଁକିନା ବୈବାହିକ ଦାମ୍ପତ୍ୟ ଜୀବନରେ ଅଧିକା ଇସ୍ୟୁ ଆସିଯାଉଛି, ସମସ୍ୟା କ୍ରିଏଟ୍ ହେଉଛି, କାହିଁକିନା ଯାହା ବି ମ୍ୟାରେଜ୍ ପାର୍ଟନର୍ ଆପଣ ଚଏସ୍ କରୁଛନ୍ତି, ତାଙ୍କର ସ୍ୱଭାବ ଆପଣଙ୍କ ସହିତ ମ୍ୟାଚ୍ କରିପାରୁନାହିଁ। ଆପଣ ପ୍ରତ୍ୟେକ ସମୟରେ ଯେତେବେଳେ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରୁଛନ୍ତି, ଇନିସିଆଲି ଦେଖୁଛନ୍ତି ମ୍ୟାଚିଂକୁ, ଯଦି ଅଧିକା ମ୍ୟାଚିଂରେ ପଏଣ୍ଟ ଆସିଯାଉଛି ଆପଣ କନଫର୍ମ ହୋଇଯାଉଛନ୍ତି। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ, କିନ୍ତୁ ବହୁ ସମୟରେ ଦେଖାଯାଉଛି ଅଧିକା ପଏଣ୍ଟ ଆସିଲା ପରେ ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇଯାଉଛି। ଯାହା ବି କନଫର୍ମେସନ୍ ଆପଣ ପାଇଛନ୍ତି, ମ୍ୟାରେଜ୍ ପାର୍ଟନର୍ ଆପଣ ଚଏସ୍ କରିଛନ୍ତି, ମ୍ୟାରେଜ୍ ପରେ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ମାନସିକ ସ୍ଥିତିକୁ ନେଇକି ପାରିବାରିକ ଅଶାନ୍ତି ବୃଦ୍ଧି ପାଉଛି। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି। ଆପଣଙ୍କ ଜାତକରେ ବିଶେଷ କରି ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍କୁ ବିଶେଷ ଭାବରେ ଦେଖନ୍ତୁ। ଏବଂ ଲାଇଫ୍ ପାର୍ଟନର ଯାହା ବି ପ୍ରସ୍ତାବ ଆସିଛି ଆପଣ କନଫର୍ମ ହୋଇଛନ୍ତି ଇନିସିଆଲି, ତାଙ୍କ ହରୋସ୍କୋପ୍ରେ ଲଗ୍ନକୁ ଦେଖନ୍ତୁ, ସେକେଣ୍ଡ ହାଉସ୍କୁ ଦେଖନ୍ତୁ, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ର କମ୍ଫର୍ଟେବିଲିଟି ଦେଖନ୍ତୁ, କେତେ କମ୍ଫର୍ଟେବିଲିଟି ଆସୁଛି, ଆପଣ କେତେ ମ୍ୟାଚ୍ ହୋଇପାରିବ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ କେତେ ଉତ୍ତମ ରହିପାରିବ ଏହି ପ୍ରସ୍ତାବ ଦେଖନ୍ତୁ ବହୁତ ଭଲ ଭାବରେ, ଏବଂ ଡିସିସନ୍ ନିଅନ୍ତୁ ଆପଣଙ୍କ ମ୍ୟାରେଜ୍ ପାଇଁ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିବାହକୁ ନେଇକି ଆଲୋଚନା କରୁଛନ୍ତି, ବିବାହକୁ ନେଇକି ବୋଧିକା ପ୍ରଶ୍ନ ଆସୁଛି ଆପଣଙ୍କୁ, କାହିଁକିନା ବୈବାହିକ ଦାମ୍ପତ୍ୟ ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କ ଲାଇଫ୍ରେ କେମିତି କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଯଦି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହୁଛି ଆପଣଙ୍କର, ମ୍ୟାରେଜ୍ ପାର୍ଟନର ଯଦି ବହୁତ ଭଲ ମିଳିଯାଉଛନ୍ତି ଆପଣଙ୍କର, ତାହେଲେ ବହୁତ ଭଲ ରହିବ ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ଯଦି ରଙ୍ଗ ଲାଇଫ୍ ପାର୍ଟନର ଆପଣଙ୍କୁ ଚଏସ୍ କରୁଛନ୍ତି, ଆପଣଙ୍କ ଜାତକରେ ଯୋଗ ଅଛି, ତାହେଲେ ଲାଇଫ୍ରେ ଅଧିକା ଷ୍ଟ୍ରଗଲ୍ କରିବେ, ମାନସିକ ଅଶାନ୍ତି ବୃଦ୍ଧି ପାଇବ ଆପଣଙ୍କୁ। ଆଉ ଜଣେ କଲେ ଜଣେ କଥା ହବା। ହ୍ୟାଲୋ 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 କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଯେମିତିକି ଆଲୋଚନା କରୁଥିଲେ, ଦେଖୁଥିଲେ, କାହିଁକିନା ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ ସହିତ ଆପଣଙ୍କର ସ୍ୱଭାବ କେତେ ମ୍ୟାଚ୍ କରିବ, ଯାହା ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହୁଛି ଉତ୍ତମ ବୁଝାମଣା, ସ୍ନେହ, ଭଲ ପାଇବା କେତେ ଷ୍ଟ୍ରଙ୍ଗ୍ ରହୁଛି, କେତେ ବୁଝାମଣା ସ୍ଥାପନ କରୁଛନ୍ତି, କେତେ ଶାନ୍ତି ରହୁଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍। ସେଥିପାଇଁ ଦେଖନ୍ତୁ ଶୁକ୍ର ବିବାହର କାରାଗ୍ରହ, ଦାମ୍ପତ୍ୟ ସୁଖର କାରାଗ୍ରହ, ଭୋଗର କାରାଗ୍ରହ, ମ୍ୟାରେଜ୍ ଲାଇଫ୍ରେ କେତେ ଭୋଗ ଆପଣ ମିଳିପାରିବ, କେତେ ହ୍ୟାପିନେସ୍ ରହିବ ମ୍ୟାରେଜ୍ ଲାଇଫ୍। ସେଥିପାଇଁ ଦେଖାଯାଏ ଶୁକ୍ର ଦାମ୍ପତ୍ୟ ସୁଖର କାରାଗ୍ରହ, ସ୍ପାଉସ୍ର କାରାଗ୍ରହ। ଯଦି ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଶୁଭଗ୍ରହଙ୍କର ପ୍ରଭାବ ଅଛି, ତାହେଲେ ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ମ୍ୟାରେଜ୍ ପାର୍ଟନରଙ୍କ ସପୋର୍ଟ ପ୍ରତ୍ୟେକ ସମୟରେ ଆପଣଙ୍କୁ ରହିବ। କିନ୍ତୁ ପାପଗ୍ରହଙ୍କର ଯଦି ପ୍ରଭାବ ରହୁଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବରେ ପ୍ରତ୍ୟେକ ସମୟରେ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ। ସେଥିପାଇଁ ଦେଖନ୍ତୁ ଶୁକ୍ର ସ୍ତ୍ରୀ କାରାଗ୍ରହ ଏବଂ ବିବାହର କାରାଗ୍ରହ, ଯଦି କେତୁ ସହିତ କଞ୍ଜକ୍ସନ୍ କରୁଛି, ତାହେଲେ ବିବାହ ଲାଇଫ୍ରେ ଡିଟାଚମେଣ୍ଟ ଆସିଯିବ। ପ୍ରଥମତଃ ବିବାହ ପାଇଁ ଆପଣ ଇଚ୍ଛା କରିବେ ନାହିଁ, ବିବାହର ଅହେତୁକ ବିଳମ୍ବ ହୋଇଯାଏ, ମ୍ୟାରେଜ୍ ପରେ ମଧ୍ୟ ମ୍ୟାରେଜ୍ରେ ଏତେ ସୁଖ ଶାନ୍ତି ରହିନଥାଏ। ସେଥିପାଇଁ ଦେଖନ୍ତୁ ଶୁକ୍ର ଯଦି କେତୁ ସହିତ ଯୁକ୍ତ ଅଛି, ତାହେଲେ ମ୍ୟାରେଜ୍ ପାଇଁ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁ ସମୟରେ ନେଗେଟିଭ୍ ଡିସିସନ୍ ହୋଇଯାଏ, ମ୍ୟାରେଜ୍ ପରେ ଡିଟାଚମେଣ୍ଟ ଆସିଯାଏ, ମ୍ୟାରେଜ୍ ପାର୍ଟନରଙ୍କଠାରୁ କିଛି ନା କିଛି ମାନସିକ ମତଭେଦ ପ୍ରତ୍ୟେକ ସମୟ ଲାଗିକି ରହେ, ଯେଉଁଟାକି ଧୀରେ ଧୀରେ ଡେଭଲପ୍ ହୁଏ ଏବଂ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ଅଧିକ ମାତ୍ରାରେ। ସେଥିପାଇଁ ଦେଖନ୍ତୁ ଶୁକ୍ର ରାହୁ ସହିତ ଯଦି କଞ୍ଜକ୍ସନ୍ କରୁଛି, ତାହେଲେ ମ୍ୟାରେଜ୍ ଲାଇଫ୍ରେ ପ୍ରତ୍ୟେକ ସମୟରେ କ୍ୟାରେକ୍ଟର ଇସ୍ୟୁ ରହିବ, ଲାଇଫ୍ ପାର୍ଟନରଙ୍କ କ୍ୟାରେକ୍ଟର ଉପରେ ସନ୍ଦେହ ବୃଦ୍ଧି ପାଇବ ଆପଣଙ୍କର। ଯଦି ଶୁକ୍ର ରାହୁର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଶୁକ୍ର ଶନିର କଞ୍ଜକ୍ସନ୍ ଯଦି ରହୁଛି, ତାହେଲେ ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଯଦି ଆପଣ ଜବ୍ କରୁନାହାନ୍ତି, ତାହେଲେ ମ୍ୟାରେଜ୍ ଲାଇଫ୍ରେ ଅଧିକ ଷ୍ଟ୍ରଗଲ୍ କରିବେ ଆପଣ, କାହିଁକିନା ଶୁକ୍ର ସୁଖର କାରାଗ୍ରହ, ବିବାହର କାରାଗ୍ରହ, ଶନି ଦୁଃଖର କାରାଗ୍ରହ ଏବଂ ପରିଶ୍ରମର କାରାଗ୍ରହ। ଯଦି କଞ୍ଜକ୍ସନ୍ କରୁଛନ୍ତି ଆପଣଙ୍କ ଜାତକରେ, ତାହେଲେ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ ସମୟରେ କିଛି ନା କିଛି କମ୍ୟୁନିକେସନ୍ ଗେପ୍ ଆପଣଙ୍କ ଭିତରେ ରହିବ, ମତାନ୍ତର ମନାନ୍ତର ବୃଦ୍ଧି ପାଇବ ଏବଂ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ଭାବରେ ଆପଣ ରଖିପାରିବେ ନାହିଁ ଏବଂ ମେଣ୍ଟାଲ୍ ଗେପ୍ ମଧ୍ୟ ପ୍ରତ୍ୟେକ ସମୟରେ ଆପଣ ଲକ୍ଷ୍ୟ କରିବେ, ମ୍ୟାରେଜ୍ ଲାଇଫ୍ରେ ଅଧିକ ଅଶାନ୍ତି ଆପଣଙ୍କ ରହିବ। ସେଥିପାଇଁ ଦେଖନ୍ତୁ ଶୁକ୍ର ଶନିର ଯଦି ଯୋଗ ରହୁଛି ଆପଣଙ୍କ ଜାତକରେ, ତାହେଲେ ମ୍ୟାରେଜ୍ ଲାଇଫ୍ରେ ସେଭଳିଆ ଫିଲିଙ୍ଗସ୍ ରହିବ ନାହିଁ, ମ୍ୟାରେଜ୍ ଲାଇଫ୍ରେ ଡିଟାଚମେଣ୍ଟ ଆସିଯିବ,
ମ୍ୟାରେଜ୍ ଲାଇଫ୍ରେ ସୁଖ ଆପଣ ଲକ୍ଷ୍ୟ କରିପାରିବେ ନାହିଁ। ଆଉ ଜଣେ କଲେ ଯଦି ତୁମ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ ଆପଣ? ଆଜ୍ଞା କୁହନ୍ତୁ, ପୁଅ ବିଷୟରେ ଜାଣିବେ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅ ଡିସେମ୍ବର 6/12/1987। ସମୟ କୁହନ୍ତୁ। ସକାଳ କି ସନ୍ଧ୍ୟା? ଅପରାହ୍ନ। ଆଉ ଥରେ କୁହନ୍ତୁ ସମୟ। ସନ୍ଧ୍ୟା 5:18। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କୋରାପୁଟ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିବାହ କେବେ ହେବ ଆପଣ ଜାଣିବାକୁ ଚାହୁଁଛନ୍ତି, ବୈବାହିକ ଦାମ୍ପତ୍ୟ ଜୀବନ କେମିତି କଟି ପାରିବ ପିଲାର, ଯେହେତୁ ଲଗ୍ନ ରହୁଛି ବୃଷ ଲଗ୍ନ, ପୃଥିବୀତତ୍ତ୍ୱ ଲଗ୍ନ, ପରିଶ୍ରମୀ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଘରସ୍କ ଉପରେ ଯେହେତୁ 8th ହାଉସ୍ରେ ପୋଜିସନ୍ ନେଉଛି, ଏବଂ ଲଗ୍ନ ଉପରେ ଶନିର ପ୍ରଭାବ ରହୁଛି, ସୂର୍ଯ୍ୟର ମଧ୍ୟ ପ୍ରଭାବ ରହୁଛି, ସେଥିପାଇଁ ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଲାଇଫ୍ରେ ଆଚିଭମେଣ୍ଟ ପାଇଁ ଅଧିକା ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ତୁଳନାରେ ଆପଣଙ୍କୁ ରେଜଲ୍ଟ ମିଳିପାରିବ ନାହିଁ, ଅପରଚୁନିଟି ଆପଣ ଠିକ୍ ଭାବରେ ପାଇପାରିବେ ନାହିଁ। ଲଗ୍ନାଧିପତି ଶୁକ୍ର ଯେହେତୁ 8th ହାଉସ୍ରେ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ଦେଖିବା, ବୃହସ୍ପତିରେ ରାହୁ ଚାଲିଛି, ଆପଣ ମ୍ୟାରେଜ୍ ପାଇଁ ପ୍ରଶ୍ନ କରୁଛନ୍ତି। 7th ହାଉସ୍ ମ୍ୟାରେଜ୍ର ହାଉସ୍, 7th ହାଉସ୍ର ଲର୍ଡ଼ ମଙ୍ଗଳ ଯେହେତୁ 6th ହାଉସ୍ରେ ପୋଜିସନ୍ ରହୁଛି, 7th ହାଉସ୍ରେ ଶନି ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହୋଇଯିବ। ବର୍ତ୍ତମାନ ସମୟ ଦେଖିବା, ବୃହସ୍ପତିରେ ରାହୁ ଚାଲିଛି, କିନ୍ତୁ ମ୍ୟାରେଜ୍ ପାଇଁ ଯାହା ବି ସମୟ ଆସୁଛି ଆଗକୁ, ମ୍ୟାରେଜ୍ ଆପଣଙ୍କର ହୋଇପାରିବ। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆପଣଙ୍କୁ ଆସିବ 2023 ଅକ୍ଟୋବର ପରେ ପରେ, 15 ଅକ୍ଟୋବର 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। କିନ୍ତୁ ଯେହେତୁ 7th ହାଉସ୍ରେ ଅଧିକା ପାପଗ୍ରହଙ୍କର ପ୍ରଭାବ ହେଉଛି, ମ୍ୟାରେଜ୍ ପରେ ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ମତାନ୍ତର ମନାନ୍ତର ଲାଗିକି ରହିବ, ଏବଂ ମ୍ୟାରେଜ୍ ଲାଇଫ୍ରେ ଅଧିକା ନେଗେଟିଭ୍ ହେଉଛି ଆପଣଙ୍କର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ବୃଦ୍ଧି ପାଇବ, ବିଷମ ପରିସ୍ଥିତି କ୍ରିଏଟ୍ ହେବ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୀର୍ଘ ସଂସାରମ ସାଗର ସେ କୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତଶତୀ ଚଣ୍ଡୀରେ। ଯାହା ବି ଷ୍ଟ୍ରଗଲ୍ କରୁଛି ପିଲା ମ୍ୟାରେଜ୍ ପାଇଁ, ଯାହା ବି ଷ୍ଟ୍ରଗଲ୍ କରୁଛି ପିଲା ଫ୍ୟୁଚର୍ ପାଇଁ, ବହୁତ ଭଲ କରିପାରିବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମଧ୍ୟ ମିଳିପାରିବେ ପିଲାକୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେଫାର୍ ପିନ୍ଧନ୍ତୁ, ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ, ହେଲ୍ଥ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲ ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜୁଡ଼ୁଛନ୍ତି କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ଜନ୍ମ ତାରିଖ କୁହନ୍ତୁ। 17 ଜାନୁଆରୀ 2010। ସମୟ କୁହନ୍ତୁ। 12:44। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ସିଏ ଏବେ କ୍ଲାସ୍ 7ରେ ପଢୁଛି। ଆଚ୍ଛା, ତାର ଆଗକୁ କେମିତି କ'ଣ ଟିକେ କଥା ଟିକେ ମାନୁନି, ଟିକେ ଫିକିଲ ହଉଛି ଆଗକୁ କେମିତି କ'ଣ ତାର ପଢାପଢି ଅଛି, କୋଉ ଲାଇନ୍ରେ କ'ଣ ପଢିବ, ଭଲ ଅଛି କି ନାହିଁ ଟିକେ ଜାଣିବାକୁ। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି ପିଲାର କ୍ୟାରିୟର୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଆପଣ, ପିଲା କେମିତି କ୍ୟାରିୟର୍ କରିବ, କେମିତି ପଢ଼ିପାରିବ, କନ୍ସେନ୍ଟ୍ରେସନ୍ କେମିତି ରଖିପାରିବ, ପଢ଼ାପଢ଼ିରେ କେମିତି ପିଲାର ମନ ଲାଗିବ ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର ମେଷ ଲଗ୍ନ, ପିଲା ଯାହା ବି ପରିଶ୍ରମ କରିବ, ଯେତେ ବି ଆଚିଭମେଣ୍ଟ ପାଇବ, କେତେ ପଜିଟିଭ୍ ଆଚିଭମେଣ୍ଟ ପିଲାକୁ ମିଳିପାରିବ। ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଘରସ୍କ ପରେ ଯେହେତୁ 4th ହାଉସ୍ରେ ବକ୍ରି ଅଛି, ମଙ୍ଗଳ ପାପ ଗ୍ରହ ଯେତେବେଳେ ବକ୍ରି ରହୁଛି, ଅଧିକା ଜିତ୍ଖୋର ସ୍ୱଭାବ ରଖୁଛି ପିଲା, ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେଉଛି ନେଗେଟିଭ୍ ନେଇଯାଉଛି, ଅସ୍ଥିରତା ରହୁଛି ପ୍ରତ୍ୟେକ ସମୟରେ, ପ୍ରପର୍ଲି ଫୋକସ୍ କରିପାରୁନାହିଁ ପଢ଼ାପଢ଼ିରେ, କନ୍ସେନ୍ଟ୍ରେସନ୍ ଅଭାବ ରଖୁଛି, କାହିଁକିନା ପିଲା ରାଶି ରହୁଛି ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି, ମକର ରାଶିର ଲର୍ଡ଼ ଶନି ଆପଣଙ୍କ ଘରସ୍କ ପରେ ଯେହେତୁ 6th ହାଉସ୍ରେ ବକ୍ରି ଅଛି, ପ୍ରତ୍ୟେକ ସମୟରେ ହେଲ୍ଥ ଇସ୍ୟୁ ମଧ୍ୟ ଲାଗିକି ରହିବ ପିଲାକୁ, ମାନସିକ ଅସ୍ଥିରତା ଏବଂ କନ୍ଫ୍ୟୁଜନ୍ର ଶିକାର ମଧ୍ୟ ପିଲା ହେବ, ଯାହା ବି ପଢ଼ିବା କଥା ପ୍ରପର୍ଲି ପଢ଼ିପାରୁନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ। 2023 ଅଗଷ୍ଟ ପରେ ପରେ, 15 ଅଗଷ୍ଟ 2023 ପରେ ପରେ ବହୁତ ଭଲ କରିପାରିବ ପିଲା ପଢ଼ାପଢ଼ିରେ, ଉତ୍ତରୋତ୍ତର ଉନ୍ନତି ଅଛି ପିଲାର ପଢ଼ାପଢ଼ିରେ,
କିନ୍ତୁ ବିଶେଷ କରି ଦେଖନ୍ତୁ କମର୍ସିଆଲ ଫିଲ୍ଡରେ ପିଲା ଯଦି ପଢ଼ୁଛି ବହୁତ ଭଲ ଫ୍ୟୁଚର କରିପାରିବ। ବିଶେଷ କରି ଦେଖନ୍ତୁ ଇଣ୍ଟିଗ୍ରେଟେଡ୍ MBA ଯଦି କରିବ ଫ୍ୟୁଚରରେ ବହୁତ ଭଲ ସର୍ଭିସର ଅପରଚୁନିଟି ପିଲାକୁ ମିଳିପାରିବ। କିନ୍ତୁ କନସେନଟ୍ରେସନ ଅଭାବ ରଖୁଛି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧାନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ କନସେନଟ୍ରେସନ ପାଇଁ ବହୁତ ପଜିଟିଭ ରହିବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକତରେ। ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ ଗୁରୁ ରୂପମ ଦେହି ଜୟଂ ଦେହି ୟଶୋ ଦେହି ଦିଶୋ ଜହି। ଏ ମନ୍ତ୍ରରେ 27 ଦେବ ମଧ୍ୟ ଆପଣଙ୍କ ନାମକତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିରତାକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛି ଏଜୁକେସନ୍କୁ ନେଇକି, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ସକ୍ସେସ୍ ପିଲାକୁ ମିଳିପାରିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହ ପାଇଁ, କାହିଁକିନା ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି, କାହିଁକିନା ବିବାହ ପାଇଁ ଆପଣ ଅଧିକା କନଫ୍ୟୁଜନ୍ର ଶିକାର ହେଉଛନ୍ତି। ବିବାହ କେବେ ହେବ, ବିବାହ ପରେ କେତେ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ, ପରିବାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ମ୍ୟାରେଜ୍ ପାର୍ଟନର କେତେ ଉତ୍ତମ ବୁଝାମଣା ରଖିପାରିବେ, ଆପଣଙ୍କର ପରିବାର ଯେମିତି ରହୁଛନ୍ତି ସେମିତି ସ୍ୱଭାବରେ ଯଦି ଆପଣଙ୍କୁ ବହୁତ ଭଲ ଲାଇଫ୍ ପାର୍ଟନର ମିଳିଯାଉଛନ୍ତି, ତାହେଲେ ବହୁତ ଭଲ ମ୍ୟାରେଜ୍ ଲାଇଫ୍ରେ ବାଲାନ୍ସ ହୋଇପାରିବ। କାହିଁକିନା ବହୁତ ସମୟରେ ଦେଖାଯାଉଛି ମ୍ୟାରେଜ୍ ପରେ କିଛି ନା କିଛି ଅଶାନ୍ତି ମଧ୍ୟ କ୍ରିଏଟ୍ ହେଉଛି, ଏବଂ ମ୍ୟାରେଜ୍ ପରେ ମଧ୍ୟ ବହୁତ ଭଲ ସୁଖ ଶାନ୍ତି ଆପଣଙ୍କୁ ମିଳିପାରୁଛି। ସେଥିପାଇଁ ଦେଖନ୍ତୁ ମ୍ୟାରେଜ୍ ହାଉସ୍ରେ କେତେ ଶୁଭଗ୍ରହଙ୍କର ପ୍ରଭାବ ରହୁଛି। ଯଦି ମ୍ୟାରେଜ୍ ହାଉସ୍ରେ ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ଯଦି ମ୍ୟାରେଜ୍ ହାଉସ୍ରେ ପାପଗ୍ରହଙ୍କର ପ୍ରଭାବ ରହୁଛି, ମଙ୍ଗଳ ଶନି ରାହୁ କେତୁ ଯଦି ସପ୍ତମ ସ୍ଥାନରେ ଆପଣଙ୍କର ପୋଜିସନ୍ ରଖୁଛନ୍ତି, ତାହେଲେ ଆପଣ ଭୁଲ ଡିସିସନ୍ ନେବେ, ରଙ୍ଗ ଲାଇଫ୍ ପାର୍ଟନର ଆପଣ ଚଏସ୍ କରିବେ, ଏବଂ ମ୍ୟାରେଜ୍ ପରେ ପ୍ରତ୍ୟେକ ସମୟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ମତାନ୍ତର ମନାନ୍ତର ଲାଗିକି ରହିବ, ପ୍ରତ୍ୟେକ ସମୟରେ ବିଷମ ପରିସ୍ଥିତି ଆପଣ ମଧ୍ୟ ଫେସ୍ କରିବେ। ସେଥିପାଇଁ ଦେଖନ୍ତୁ ଗଣ ଜାତକରେ ଯୁଗ ଅଛି ବିଶେଷ କରି ମ୍ୟାରେଜ୍ ପାଇଁ, ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍ ଏବଂ ସେଭେନ୍ଥ ହାଉସ୍, 8th ହାଉସ୍, 12th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି ଏହି ହାଉସ୍ମାନଙ୍କରେ ଅଧିକା ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ବହୁତ ଭଲ ପରିବାର, ବହୁତ ଭଲ ମାନସିକ ସ୍ଥିତି ଆପଣଙ୍କର ରହୁଛି, ବହୁତ ଭଲ ସ୍ୱଭାବରେ ଆପଣ ରହୁଛନ୍ତି, ବହୁତ ଭଲ କ୍ୟାରେକ୍ଟର ରହୁଛି ଆପଣଙ୍କର, ଏବଂ ବହୁତ ଭଲ ଲାଇଫ୍ ପାର୍ଟନର ମଧ୍ୟ ଆପଣ ଫାଇନାଲି ପାଇପାରିବେ, ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ବଣ୍ଡିଂ ଆସିପାରିବ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖନ୍ତୁ ଏବଂ ଲାଇଫ୍ ପାର୍ଟନରକୁ ଚଏସ୍ କରନ୍ତୁ। ଯଦି ବହୁତ ଭଲ ଲାଇଫ୍ ପାର୍ଟନର ଆପଣ ଚଏସ୍ କରୁଛନ୍ତି, ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍। ମ୍ୟାରେଜ୍ ଉପରେ ଆଲୋଚନା କରିବା ଆସନ୍ତାକାଲି। କ'ଣ ହେଉଛି ଆପଣଙ୍କ ଜାତକରେ ବିଶେଷ ଯୋଗ ମ୍ୟାରେଜ୍ ପାଇଁ? ଆଜି ସମୟ ହୋଇଛି, ରହୁଛି, ନମସ୍କାର।